ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ହାଉସ୍ କୁକିଂ ଚ୍ୟାନେଲକୁ। ଆସନ୍ତୁ ପ୍ରସ୍ତୁତ କରିବା କ୍ଷୀର ସାକୁ। କ୍ଷୀର ସାକୁ ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କାଜୁ, ଆଲମଣ୍ଡ, ପିସ୍ତା ବାଦାମ ଓ କିଛି ଗୁଜୁରାତି, ଲୁଣ, ଚିନି ଏବଂ ଗୁଆ ଘିଅ। ତା ସହିତ କିଛି 2 କପ୍ ଚାଉଳ, ମୁଁ ଅରୁଆ ଚାଉଳ ବତୁରେଇକି ରଖିଛି, 2 ଲିଟର କ୍ଷୀର। ଏବେ ଆମେ ସେଇ ବତୁରା ହୋଇଥିବା ଚାଉଳର ପେଷ୍ଟ ବନେଇ ନେବା। ଏବେ ଗ୍ୟାସଟିକୁ ଅନ୍ କରିବା, ଗୋଟେ କଡ଼ାଇ ବସାଇବା। କଡ଼ାଇଟି ଟିକେ ଗରମ ହୋଇଗଲା ପରେ ଆମେ 2 ଲିଟର କ୍ଷୀରକୁ ଫୁଟାଇବା। ମୁଁ ଏବେ ଗୁଜୁରାତି ଗୁଡ଼ିକ କୁଟି ନେବି। ଗୁଜୁରାତି ଗୁଣ୍ଡ ହୋଇଯାଇଛି। ମୁଁ ଏବେ ଏହାକୁ କ୍ଷୀରରେ ପକାଇ ନେବି। ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଫୁଟୁଥିବା ଅବସ୍ଥାରେ ଚିନିକୁ ମିଶାଇବା। ମୁଁ ଏଠି 2 କପ୍ ଚିନି ନେଇଛି 2 ଲିଟର କ୍ଷୀର ପାଇଁ। ଏହାପରେ ଲୁଣ ଟିକେ ପକାଇବା ସ୍ୱାଦ ଅନୁସାରେ। ଏବେ ମୁଁ ସମସ୍ତ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ପକାଇଦେବି, କାଜୁ, ଆଲମଣ୍ଡ ଆଉ ପିସ୍ତା ବାଦାମ ଗୁଡ଼ିକ। ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମର କ୍ଷୀରଟି ଫୁଟି ଆସିଲାଣି। ଏବେ ଆମେ ଏଇ ଅବସ୍ଥାରେ ଆମେ ସେଇ ଚାଉଳର ପେଷ୍ଟକୁ ପକାଇବା। ପେଷ୍ଟଟି ପାଣିଆ ହେଇଥିବାର ଅଛି। ଏବେ ଆମର ଘାଣ୍ଟୁଥିବାର ଅଛି, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଧୀରେ ଧୀରେ ପେଷ୍ଟଟି ବହଳିଆ ହେଇଯାଉଛି କ୍ଷୀରଟି ଚାଉଳ ଗୁଣ୍ଡ ସହିତ ମିଶି। ଏବେ ଆମେ ଏଇ ମୋଟା ହେଇଗଲା ପରେ ଗ୍ୟାସଟି ଅଫ୍ କରିଦେବା। ଏବେ ଗୋଟେ ପ୍ୟାନ୍ରେ ଘିଅ ଗରମ କରିକି ଚାରିଆଡ଼େ ଗ୍ରୀଜିଂ କରିଦେବା। ତାପରେ ଆମେ ଏଇ ବ୍ୟାଟରଟିକୁ ଭଲ ଭାବରେ ରଖିନେବା ସେଥିରେ। ଏବେ ଗ୍ୟାସଟି ଅନ୍ କରିବା, ପ୍ୟାନ୍ଟିକୁ ବସାଇଦେବା। ଏବେ ସ୍ଲୋ ଆଞ୍ଚରେ 20 ମିନିଟ୍ ପାଇଁ ବସାଇ ନେବା। ଗ୍ୟାସଟି ବନ୍ଦ କରିଦେବା। ଥଣ୍ଡା ହୋଇଗଲା ପରେ ଗୋଟେ ପ୍ଲେଟ୍ ଏବେ ଆମେ ଏହାକୁ କାଟି ନେବା ଏବଂ ପ୍ରସ୍ତୁତ ହୋଇଗଲା କ୍ଷୀର ସାକୁ।